ଛତିଶଗଡ଼ରେ ମତଦାନ ସମୟରେ ନକ୍ସଲ ଆକ୍ରମଣ ଓ ଆଇଇଡି ବିସ୍ଫୋରଣ। 20ଟି ଆସନରେ ସରିଲା ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ମିଜୋରାମ ବିଧାନସଭାର ସମସ୍ତ 40ଟି ଆସନ ପାଇଁ ମତଦାନ। ଛତିଶଗଡ଼ ବିଧାନସଭାର 20ଟି ଆସନ ପାଇଁ ଶେଷ ହୋଇଛି ଭୋଟ ଗ୍ରହଣ। ଗାଁରୁ ସହର ସବୁଠି ମତଦାନ କେନ୍ଦ୍ର ଆଗରେ ଦେଖିବାକୁ ମିଳିଲା ଲମ୍ବା ଧାଡ଼ି। ଯୁବ ଭୋଟରଙ୍କଠାରେ ଦେଖାଯାଇଛି ଅଧିକ ଉତ୍ସାହ। ମତଦାନ କେନ୍ଦ୍ରଗୁଡ଼ିକରେ ଦିବ୍ୟାଙ୍ଗ ଓ ବୟସ୍କ ଭୋଟରଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ହୋଇଥିଲା। ପ୍ରତି ନିର୍ବାଚନ ମଣ୍ଡଳୀରେ 10ଟି ଆଦର୍ଶ ବୁଥ୍ କରାଯାଇଥିଲା। ଏଥିରେ ପୋଲିଂ କର୍ମଚାରୀଙ୍କଠାରୁ ଆରମ୍ଭ କରି ସୁରକ୍ଷାକର୍ମୀ ସମସ୍ତେ ଥିଲେ ମହିଳା। ସୁରକ୍ଷା ଦୃଷ୍ଟିକୋଣରୁ ଛତିଶଗଡ଼ ପୁଲିସ୍ ସହ କେନ୍ଦ୍ରୀୟ ସୁରକ୍ଷା ବଳ ସମେତ କେତେକ ସ୍ଥାନରେ ଓଡ଼ିଶା ଓ ଆନ୍ଧ୍ର ପୁଲିସ୍ ବି ମୁତୟନ ହୋଇଥିଲେ। ନକ୍ସଲ ପ୍ରବଣ 10ଟି ଆସନରେ ସକାଳ 7ଟାରୁ ଅପରାହ୍ନ 3ଟା ଯାଏଁ ଭୋଟ୍ ନିଆଯାଇଥିଲା। ବାକି 10ଟି ଆସନରେ ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ହୋଇଥିଲା ଭୋଟ୍ ଗ୍ରହଣ। ନିର୍ବାଚନ ପ୍ରଭାବିତ କରିବାକୁ ଭରପୁର ଉଦ୍ୟମ କଲେ ମାଓବାଦୀ। ଭୋଟ୍ ବର୍ଜନ ଆହ୍ୱାନ ଦେଇଥିଲେ, ମତଦାନ ବେଳେ ଆଇଇଡି ବିସ୍ଫୋରଣ ବି କଲେ, ଜଣେ ଯବାନ ଆହତ ବି ହେଲେ, ତଥାପି ଏହାକୁ ଖାତିର କରିନାହାନ୍ତି ଭୋଟର। ଅପରାହ୍ନ 3ଟା ସୁଦ୍ଧା ହୋଇସାରିଥିଲା 60%ରୁ ଅଧିକ ମତଦାନ। अब सब डेवलप ही डेवलप तो बोल रहे हैं, सब नेता बोलते हैं हम ही डेवलप कर रहे हैं, लेकिन क्या डेवलप हो रहा है? पब्लिक तो वैसी भी है, कोई ज़्यादा अंतर पब्लिक को तो नहीं मिलता है, बस चेहरे बदलते रहते हैं, कोई कभी कुछ कभी कुछ। और बस सरकार, अगर आप सरकार वही अपनी योजनाओं के हिसाब से जीतती है कि कोई 3500 दे रहा है, कोई 3100 दे रहा है, और हम ये फ्री देंगे वो फ्री देंगे, बस उसी में है। बाकी तो जमीन में तो वैसी ही, करीब करीब जमीन में कोई बदलाव नहीं है। मेन मुद्दा क्या है? छत्तीसगढ़ का विकास, कर्मचारियों का उत्थान, ओपीएस लागू हो गया और बहुत अच्छी खुशी की बात है। और जो डेली वेजेस कर्मचारी हैं उनको भी रेगुलर किया जाना चाहिए, सुविधा तो देना चाहिए। और कहीं इंटीरियर एरिया में कहीं कहीं रोड खस्ता हालत है, उनको भी बनाना चाहिए। 8 बजे से शाम 5 बजे तक चले, 90% तक मतदान तो होना चाहिए, हमेशा होता है यहाँ। छत्तीसगढ़ विधानसभा 90 आसन मध्य मंगलवार 20ଟି मतदान हो 223 जन प्रार्थी भाग्य ईवीएम सिल हो। ଏମାନଙ୍କ ମଧ୍ୟରେ ଅଛନ୍ତି 25 ଜଣ ମହିଳା ପ୍ରାର୍ଥୀ। 2018ରେ ଏହି 20ଟି ଆସନ ମଧ୍ୟରୁ କଂଗ୍ରେସ ଜିତିଥିଲା 17ଟି ସିଟ୍। ଏଥର ପରିବର୍ତ୍ତନ ଲକ୍ଷ୍ୟରେ ରହିଛି ବିଜେପି। ଅଧିକାଂଶ ଆସନରେ କଂଗ୍ରେସ ଓ ବିଜେପି ମଧ୍ୟରେ ହେଉଛି କଡ଼ା ଟକ୍କର। ଜଗଦଲପୁର, ବସ୍ତର ସମେତ ଅନେକ ନିର୍ବାଚନ ମଣ୍ଡଳୀରେ ଅନେକ ଓଡ଼ିଆ ଭୋଟର ଅଛନ୍ତି, ଏମାନେ ବି ବହୁ ସଂଖ୍ୟାରେ ଭୋଟ ଦେଇଛନ୍ତି। ବସ୍ତର ଏସ୍ପି ଜିଲ୍ଲାପାଳଙ୍କ ସମେତ ପ୍ରାର୍ଥୀମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇଛନ୍ତି। ବିଜୟକୁ ନେଇ ସବୁ ଦଳର ପ୍ରାର୍ଥୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆମର ଜଗଦଲପୁର ଅଞ୍ଚଳରେ ଯେଉଁ ଅଛି, ଏ ସଡ଼କର ପରିଶାନୀ ବହୁତ ଜ୍ୟାଦା ଅଛି। ରାୟପୁର ଆମ ରାଜଧାନୀ ହେଲା, ସେଠା ତାକୁ ଯିବା ପାଇଁ ବଡ଼ ଅସୁବିଧା ଅଛି ଭାଇ। ତାର ବିଷୟରେ ଜ୍ୟାଦା ଚିନ୍ତା ଏଠାର କୋଇ ବି ସରକାର ଦେଉନାହିଁ। ତ ଇଏ ଯେଉଁ ମଧ୍ୟମ ବର୍ଗୀ ଅଛି ତାଙ୍କୁ କୋଇ ସୁବିଧା ନାହିଁ, ଏ ବଡ଼ ଦୁଃଖର ବାତ। ମୋର ଭଉଣୀମାନେ ବି ବହୁତ ଦୁଃଖୀ ଅଛନ୍ତି। ଯେଉଁ ସୁବିଧା ଆମକୁ ବିଜେପି ସରକାରଠୁ ମିଳିଥିଲା ସେଇ ସୁବିଧାର ଆମେ ଲାଭ ଉଠଉଛୁ। ସରକାର ସେଠୁଠୁ ବି ଯାଉଛି, ସେ ସବୁ ଚିଜ୍ର ସୁବିଧା ଆମକୁ ବିଜେପି ସରକାର ଦେଇଥିଲା, ଏବେ ଆମର ବି ଏ ସରକାର ଆମକୁ କିଛି ସୁବିଧା ଦେଇନାହିଁ। ସେପଟେ ମିଜୋରାମ ବିଧାନସଭାର ସମସ୍ତ 40ଟି ଯାକ ଆସନ ପାଇଁ ମଙ୍ଗଳବାର ହୋଇଛି ମତଦାନ। ସକାଳ 7ଟାରୁ ଆରମ୍ଭ ହୋଇ 4ଟା ଯାଏଁ ଭୋଟ୍ ଗ୍ରହଣ ଚାଲିଥିଲା। ରାଜ୍ୟରେ ପ୍ରାୟ 69% ମତଦାନ ହୋଇଛି। ପ୍ରାୟ 8.5 ଲକ୍ଷ ଭୋଟର 174 ଜଣ ପ୍ରାର୍ଥୀଙ୍କର ଭାଗ୍ୟର ଫଇସଲା କରିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 18 ଜଣ ମହିଳା ପ୍ରାର୍ଥୀ। ମିଜୋରାମରେ କ୍ଷମତାରେ ଥିବା ମିଜୋ ନ୍ୟାସନାଲ୍ ଫ୍ରଣ୍ଟ ବଡ଼ ଦଳ ହୋଇଥିବା ବେଳେ କଂଗ୍ରେସ, ବିଜେପି, ଆମ ଆଦମୀ ପାର୍ଟି ମଧ୍ୟ ନିର୍ବାଚନ ମଇଦାନରେ ଅଛନ୍ତି। responsibility as a citizen to cast our vote. I want the government to work for the people of Mizoram to improve the infrastructure, the roads, health system. ଛତିଶଗଡ଼ର 20ଟି ଆସନ ପାଇଁ ଭୋଟ୍ ଗ୍ରହଣ ସରିଥିବା ବେଳେ ବଳକା 70ଟି ଆସନ ପାଇଁ ଆସନ୍ତା 17 ତାରିଖରେ ଭୋଟ୍ ଗ୍ରହଣ ହେବ। ଛତିଶଗଡ଼, ମିଜୋରାମ ଉଭୟ ରାଜ୍ୟର ଭୋଟ୍ ଗଣତି 3 ଡିସେମ୍ବର ହେବ। ଛତିଶଗଡ଼ ଜଗଦଲପୁର କ୍ୟାମେରା ପର୍ସନ ବିକାଶ ଓ ନିର୍ମାଣଙ୍କ ସହ ସୁମିତ ଘଣ୍ଟ ଓ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।